Corona virus. Corona virus ମୁଖ୍ୟତଃ ଦୁଇଟି ଗୁଜବରୁ ଆସିଅଛି। ଗୋଟିଏ ୱୁହାନର ସେହି ସି ଫୁଡ୍ ମାର୍କେଟ ଏବଂ ଅନ୍ୟଟି ୱୁହାନର ସେହି ବାୟୋଲୋଜିକାଲ ଲ୍ୟାବ୍। ଆମେ ପ୍ରଥମେ ସେହି ସି ଫୁଡ୍ ମାର୍କେଟ ବିଷୟରେ ଜାଣିବା। ସି ଫୁଡ୍ ମାର୍କେଟ, ସେହି ସି ଫୁଡ୍ ମାର୍କେଟରେ ପ୍ରାୟ 120 ପ୍ରକାରର ବନ୍ୟ ପ୍ରାଣୀ ବା ଜୀବଜନ୍ତୁଙ୍କର ଜୀବିତ ଅବସ୍ଥା ବା ମୃତ ଅବସ୍ଥାରେ ମାଂସ ମିଳିଥାଏ। ଏହା ଏକ ମାଂସ ଭଣ୍ଡାର। ଏଠି ପ୍ରାୟ ପ୍ରାୟ 100, 150 ଦେଶର ଲୋକମାନେ ଯାଆନ୍ତି କେବଳ ମାଂସ କିଣିବା ପାଇଁ। ଯେଉଁ ମାଂସ ଚାହିଁବେ, ଆପଣ ଏଠୁ ପାଇପାରିବେ। ଏହି ସି ଫୁଡ୍ ମାର୍କେଟ ପ୍ରାୟ 7 କିଲୋମିଟର ଦୂରରେ ଗୋଟେ ଗ୍ରାମ ଅଛି। ସେହି ଗ୍ରାମର ସାତ ଜଣ ବ୍ୟକ୍ତି ଆସି ପହଞ୍ଚିଥିଲେ ଡକ୍ଟର ଲିଙ୍କ ହସ୍ପିଟାଲରେ। ଏହାପରେ ଯେତେବେଳେ ଆଡ଼ମିଟ୍ ହେଲେ ସେମାନେ, ଡକ୍ଟର ଲି ତାଙ୍କର ତନାଘନା ଆରମ୍ଭ କରିଥିଲେ, ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ ଏବଂ ଦେଖିବାକୁ ପାଇଥିଲେ କି ଗୋଟେ ବିଷାକ୍ତ ଭାଇରସ୍ ତାଙ୍କ ଦେହରେ ଗତି କରୁଛି ଏବଂ ସେ ଭାଇରସକୁ ନାମକରଣ କରିଥିଲେ କରୋନା ଭାଇରସ। ଡକ୍ଟର ଲି ହେଉଛନ୍ତି ସେହି ଡକ୍ଟର, ଯିଏକି ପ୍ରଥମେ ପୁରା ଦେଶ, ପୁରା ବିଶ୍ୱକୁ ଜଣାଇଥିଲେ କି କରୋନା ଭାଇରସ ମାଡ଼ି ଆସୁଛି ବୋଲି। ଏହାପରେ ସେ ଡକ୍ଟର ଲି ତାଙ୍କ ହସ୍ପିଟାଲରେ ଗୋଟିଏ ଆଇସୋଲେସନ୍ ୱାର୍ଡ଼ ତିଆରି କରିଥିଲେ। ସେହି ଆଇସୋଲେସନ୍ ୱାର୍ଡ଼ରେ ହିଁ ଯେତେକ କରୋନା ଭାଇରସ ପୀଡ଼ିତ ବ୍ୟକ୍ତିମାନଙ୍କୁ ସେଠି ତାଙ୍କର ଚିକିତ୍ସା କରାଯାଇଗଲା। ଏହାପରେ ସେ ଡକ୍ଟର ଲି ତାଙ୍କ ଡକ୍ଟର ଗ୍ରୁପରେ ଗୋଟେ ମେସେଜ ସେଣ୍ଡ କରିଥିଲେ। ଏହି ମେସେଜଟି ପୁରା ଭାଇରାଲ ହେବାକୁ ଲାଗିଲା। ଏହାପରେ ଚୀନ ସରକାର ଜାଣିପାରିଲା କି ମୋ ଦେଶକୁ ଗୋଟେ ମହାମାରୀ ବ୍ୟାପି ଆସୁଛି। ସେ ଏହାକୁ ଦବେଇବାକୁ ଚେଷ୍ଟା କଲେ। ଏହି ନ୍ୟୁଜକୁ ଦବେଇବାକୁ ସେ ଚେଷ୍ଟା କଲେ ଯେତେବେଳେ ସେ ସେ ଡକ୍ଟର ଲିଙ୍କର ଯେଉଁ ଭାଇରାଲ ହେଉଥିବା ମେସେଜକୁ ତାକୁ ତନାଘନା କଲେ ଏବଂ ଏହା ଡକ୍ଟର ଲି ମିଥ୍ୟା ପ୍ରଚାର କରୁଛନ୍ତି ବୋଲି ସେ ମଧ୍ୟ କହିଲେ ଏବଂ ଶେଷରେ ଡକ୍ଟର ଲି ଲିଖିତରେ ମଧ୍ୟ ମାଫି ମାଗିଥିଲେ। ଡକ୍ଟର ଲିଙ୍କର ଏହି ବଦଲା ପାଇଁ ଚୀନ ସରକାର ଆହୁରି ଗୋଟିଏ ପଦକ୍ଷେପ ନେଇଥିଲା, ଯାହା ସତ ବା ମିଛ, ଏହା ଆଜି ଯାଏଁ ମଧ୍ୟ ଗୁଜବ ଅଛି। ଡକ୍ଟର ଲି ଫେବୃଆରୀ 7 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତାଙ୍କର ଏହି ମୃତ୍ୟୁବରଣରେ ଚୀନ ସରକାର କହିଥିଲା କି ଡକ୍ଟର ଲି ଜାନୁଆରୀ 12 ତାରିଖରେ ହସ୍ପିଟାଲରେ ଆଡ଼ମିଟ୍ ହେଲେ ଏବଂ 30 ତାରିଖ ଦିନ ଜଣାପଡ଼ିଲା ଯେ ତାଙ୍କୁ କରୋନା ଭାଇରସ ଆକ୍ରାନ୍ତ କରିଛି ଏବଂ 7 ତାରିଖ ତାଙ୍କର ମୃତ୍ୟୁବରଣ ହେଲା। କେହି କେହି ଲୋକ ମଧ୍ୟ କହୁଛନ୍ତି କି ଚୀନ ସରକାର ତାଙ୍କୁ ହିଁ ମାରିଦେଇଛି, କିନ୍ତୁ ମିଛୁଟାରେ ଝୁଟାରେ ସେ କହୁଛି କି ତାଙ୍କୁ କରୋନା ଭାଇରସ ଆକ୍ରାନ୍ତ ହୋଇଥିଲା ଏବଂ ସେ ମରିଗଲେ। ଆମେ ତାର ଦ୍ୱିତୀୟ ଗୁଜବ ଉପରେ ଡିସ୍କସନ୍ କରିବା। ଦ୍ୱିତୀୟ ଗୁଜବଟି ହେଲା ସେହି ବାୟୋଲୋଜିକାଲ ଲ୍ୟାବ୍। କେତେ ଗୁଡ଼ିଏ ବୈଜ୍ଞାନିକ କହୁଛନ୍ତି କି ସେହି ଚୀନର ସାଉଥ ଚୀନ ୟୁନିଭର୍ସିଟିର ବୈଜ୍ଞାନିକମାନେ କହୁଛନ୍ତି କି ୱୁହାନରେ ଯେଉଁ ବାୟୋଲୋଜିକାଲ ଲ୍ୟାବ୍ ଥିଲା, ସେଇଠୁ ହିଁ ଏହା ସ୍ପ୍ରେଡ୍ ହେଇଛି। ଏ ଭାଇରସ ସେଇଠୁ ହିଁ ସ୍ପ୍ରେଡ୍ ହେଇଛି। ସେ କହୁଛନ୍ତି, କାରଣ ନା କୌଣସି ପଶୁ ପକ୍ଷୀମାନଙ୍କ ଠାରୁ ଏଇ ଭାଇରସ କେତେବେଳେ ଆସିବ ନାହିଁ। ସେ ମଧ୍ୟ କହୁଛନ୍ତି କି ସେହି ଲ୍ୟାବ୍ରେ ଯେଉଁ 615 ଜଣ ବ୍ୟକ୍ତି କାର୍ଯ୍ୟରତ ଥିଲେ, ସେହି 615 ଜଣ ବ୍ୟକ୍ତି ହିଁ ଏହା ପାଇଁ ଦାୟୀ। ସେ କହୁଛନ୍ତି ଯେ ସେ ଯେତେବେଳେ ଟେଷ୍ଟ କରୁଥିଲେ, ଯେତେବେଳେ କୌଣସି ପଶୁ, ଯେକୌଣସି ପଶୁ, ଦୁଇ ବା ତିନିର ରୁ ଅଧିକ ଥିବା ପଶୁକୁ ସେତେବେଳେ ଜଣେ ବୈଜ୍ଞାନିକ ଟେଷ୍ଟ କରୁଥିଲା, ସେତେବେଳେ ସେହି ପଶୁ ଦୁଇ ତିନି ଜଣ ୟାଙ୍କ ଉପରେ ଆଟାକ୍ କରିଦେଇଥିଲେ। ଆଟାକ୍ ଯେତେବେଳେ କରିଥିଲେ, ସେ ଯେତେବେଳେ ଦୁଇରୁ ତିନି ପଶୁ ତାଙ୍କ ଉପରେ ଆଟାକ୍ କରିଥିଲେ, ସେତେବେଳେ କିଛି ବ୍ଲଡ଼ ଆସି ଜଣେ ବୈଜ୍ଞାନିକ ଦେହ ଉପରେ ପଡ଼ିଥିଲା ଏବଂ ଏଇଠୁ ହିଁ ଏହା ସ୍ପ୍ରେଡ୍ ହେଲା ଏବଂ ଚାରିଆଡ଼େ ଏହା ବ୍ୟାପିଗଲା। ଆମେରିକା ଏବଂ ଜାପାନ ଏଇଭଳି କେତେ ଗୁଡ଼ିଏ ଦେଶ ମଧ୍ୟ ଆହୁରି ଗୋଟେ କଥା କହୁଛନ୍ତି କି ଚାଇନା ତାର ବାୟୋଲୋଜିକାଲ ଅସ୍ତ୍ରଶସ୍ତ୍ର ଏଇଠୁ ହିଁ ତିଆରି କରୁଛି ଏବଂ ଏଇଠି ସେ ବାୟୋଲୋଜିକାଲ, ଜୈବିକ ଅସ୍ତ୍ର ଭଣ୍ଡାର ଏଠି ବନେଇଛି, ଯାହାକି ସେ ଏଠି ଟେଷ୍ଟ କରି ଯୁଦ୍ଧ କ୍ଷେତ୍ରରେ ଏହାକୁ ପ୍ରୟୋଗ କରିବ। ଅନ୍ୟ ମଧ୍ୟ କେତେ ଗୁଡ଼ିଏ ଗୁଜବ ଉଠୁଛି। ଗୋଟେ ହେଲା ସେଥିରୁ ଚାଇନା ପ୍ରାୟ 10,000 ଲୋକଙ୍କୁ, କରୋନା ଭାଇରସ ଆକ୍ରାନ୍ତ ଥିବା 10,000 ଲୋକଙ୍କୁ ସେଠି ପୋଡ଼ି ଜାଳି ଦେଇଥାନ୍ତା, କିନ୍ତୁ ଡକ୍ଟର ଲିଙ୍କର ଯେତେବେଳେ ମେସେଜଟି ଭାଇରାଲ ହୋଇଗଲା, ସେ ସେହି ଆକ୍ସନ୍ ପ୍ଲାନ୍କୁ ମଧ୍ୟ ବନ୍ଦ କରିଦେଲା। ଚାଇନା ତାର ନିଜେ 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 ହିଁ ସେ ତାର ନିଜ ଲୋକକୁ ହିଁ ନରସଂହାର କରୁଥିଲେ। ଏଥିପାଇଁ ଆମେ କହିବା ଯେ ପର ପାଇଁ ଗାତ ଖୋଳିଲେ ନିଜେ ପ୍ରଥମେ ସେହି ଗାତରେ ପଡ଼ିବେ। ଆଶା କରୁଛୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।